ହେତେବେଳୁ କଣ କରୁଛୁ? ହେତେବେଳୁ ଘାସ କାଟା ସରିଲେ ନା? ହଁ ସଇଲାଣି ଏଟା ମୁଁ ଟେକି ପାରୁ ହେତେବେଳେ ଆସିଛି ହଁ କୁଆଡେ ଆସିଥିଲୁ ବେ ପୁଅଟା ଘାସ କାଟତେ ଆସିଥିଲା ଆସିଛି 2 ଘଣ୍ଟା ହେଲା ଗୋଟେ ବସ୍ତା ଫୁଲ କରିପାରୁନି ଆଉ ଗୋଟେ ବସ୍ତା ଆସିବ ଫୁଲ କଲା ନେଇକି ଯାଉଛି ଟେକି ପାରୁନି ପୁଅଟାକୁ ଘାସ କାଟତେ ପଠେଇଥିଲୁ? ବେ ପୁଅଟାକୁ ପଠେଇଥିଲି ଘାସ କାଟିବା ପାଇଁ ସେ ଆସିକି 2 ଘଣ୍ଟା ହେଲା ଦେଖିଲା 2ଟା ବସ୍ତା ଫୁଲ କରିପାରୁନି ଗୋଟେ ବସ୍ତା ପାଠ ପଢା ଛୁଆ ତାକୁ ପାଠ ନ ପଢେଇକି ଘାସ କାଟତେ ପଠଉଛୁ ଲାଜ ଲାଗୁନା ତମକୁ? ପାଠ ପଢି କିଏ କଣ କଲେ ନା କରିବ ଏଇ ବା ଆମ ଗାଁରେ 4ଟା ପୁଅ ପାଠ ପଢିନାହାନ୍ତି ବେଙ୍ଗଲୋର ଯାଇକି ଆଣିକି 4 ତାଲା କଲେଣି ସେଇଠୁ ଆଉ ପାଠ ପଢି କିଏ କଣ କରିବ କିଏ କଣ କରିବ? ହଁ ପାଠ ପଢି କିଏ କଣ କଲାଣି ନା କଣ କରିବ? ଏ ଆମ ନାରାୟଣ ଭାଇ ପୁଅ ଦେଖେନି ଜାଣିଛୁ ନା କଣ କରୁଛି? ବେ ସେ ଯୋଉ ପଢୁଥିଲା ଯୋଉ ବିଇଡି କରିକି ଥିଲା ଏ ଆଦର୍ଶ ସ୍କୁଲ ପାଇଛି 70,000 ଟଙ୍କା ଦରମା କହିଲା ପାଠ ପଢିକି କିଏ କଣ ହଉ ଏଇ ଯୋଉ 4ଟା ପିଲା କାମ କରୁଥିଲେ 4 ତାଲା ବାଡେଇଲେଣି